ମଞ୍ଜସିର ସେନାର କଡ଼ା ଜବାବ 112 ବନ୍ଦୀ ତାଲିବାନୀଙ୍କ ଫଟୋ ଜାରି କଲା ମାସୁଦ ସେନା ଆସନ୍ତାକାଲି ରାତିରେ ସଂଘର୍ଷରେ ଗଡ଼ିଥିଲା 350 ତାଲିବାନୀ ମୁଣ୍ଡ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଗଣେଶ ପୂଜା ପାଇଁ ଆସିଲା ବିଏମ୍ସିର ଗାଇଡ୍ଲାଇନ୍ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଆସିବାକୁ ବାରଣ ନୟାପଲ୍ଲୀ ଅଞ୍ଚଳରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଜନସଂଖ୍ୟା ଆଧାରରେ ଏସ୍ସି ଏସ୍ଟିଙ୍କ ଲାଗି ସିଲିଂ 27% ଅଧିକ ହୋଇପାରିବନି ପଛୁଆ ସଂରକ୍ଷଣ ରାଜ୍ୟରେ ଗତ 24 ଘଣ୍ଟାରେ 754 କରୋନା ପଜିଟିଭ ଚିହ୍ନଟ ଅଫ୍ଲାଇନ୍ରେ ହେବ ଯୁକ୍ତ 2 ପରୀକ୍ଷା ଆଜି ପ୍ରକାଶ ପାଇବ ବିଜ୍ଞପ୍ତି ଓଭାଲରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ବାଦ ପଡ଼ିପାରନ୍ତି ଆଜିଙ୍କେ ରାହାଣେ ଇଶାନ୍ତ ଶର୍ମା।